हाय फ्रेंड्स समस्त को आज रे वीडियो को स्वागत। आज रे वीडियो रे आसंतु खरा दिन वर्तमान चली छे आपन मन निश्चिंत भाबे जानिथिबे को भलिया गरम होउची। आमे त एठे जोठी रहिछु तमिलनाडु रे बहुत गरम होउची। बस यही गरम रु टिके मुक्ति पाइबा पई संध्या समय रे टिके टिके जस्ट अंधार राती रे बुली जाउछु आमे ठंडा सुलुसुलिया पवन पाइबार आशा रे। आसंतु सांग होइ बुलीबा किछि नुवा नुवा जिनिष देखिबा। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଜିନିଷ ଦେଖିବାକୁ ମିଳିବ। ବହୁତ ବାଟ ଆଜି ଯିବାର ଅଛି। ବାସ୍ ବୁଲିକି ଥଣ୍ଡାର ପବନର ମଜା ନେବା। ଯେଉଁମାନେ ଖରାଦିନେ ରାତିରେ ବାଇକ୍ ସାହାଯ୍ୟରେ ବୁଲିଛନ୍ତି ନିଶ୍ଚିନ୍ତ ଭାବେ ସେମାନେ ଜାଣିଥିବେ ସେ ଯେଉଁ ମଜା। ବାସ୍ ସେଇ ମଜା ଟିକେ ନେବା ଏବଂ ବଜାରର ଦର୍ଶନ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ କେଡ଼େ ସୁନ୍ଦର ଲାଗୁଛି ବାଇକ୍ରେ ବୁଲିବା ପାଇଁ ରାତି ସମୟରେ। ତେବେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଭାବେ ଖରାଦିନରେ ଏଭଳି ଟିକେ ଟିକେ ମଜା ନିଅନ୍ତୁ। ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ଜୀବନରେ। ବହୁତ ଭଲ ଲାଗୁଛି। ଆମେ ଗୋଟେ ବାଇକ୍ ସାହାଯ୍ୟରେ ଦୁଇ ଜଣ ପିଲା ଯାଉଛୁ ବର୍ତ୍ତମାନ। ସୁଲୁସୁଲିଆ ପବନ, ଥଣ୍ଡା ପବନ ଦେହରେ ବାଜିଲା ବେଳକୁ ବଢ଼ିଆ ଲାଗୁଛି। ଖରାଦିନେ ତ ସହଜରେ ସନ୍ଧ୍ୟା ହେଲେ ଟିକେ ଟିକେ ପବନ ଦିଏ, ତା ଦେହରେ ବାଇକ୍ ସାହାଯ୍ୟରେ ବୁଲିବାର ମଜା କିଛି ଅଲଗା। ତା ସହିତ ବଜାରରେ ସୁନ୍ଦର ସୁନ୍ଦର ଦୋକାନ ଏବଂ ସୁନ୍ଦର ସୁନ୍ଦର ଜିନିଷ ଦେଖିବାର ମଜା ବି ଆହୁରି ଅଲଗା। ଏହିଭଳି ମଜା ନେବାକୁ କିଏ ଭଲ ପାଆନ୍ତି କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ ଏ ଜାଗା କେଉଁ ଜାଗା କିଏ କମେଣ୍ଟ କରି କହିପାରିବେ। ଇଏ ହେଉଛି ତାମିଲନାଡ଼ୁର ପେରୁନ୍ଦ୍ରାଇ ଏରିଆ, ଇରୋଡ଼ ଡିଷ୍ଟ୍ରିକ୍ଟ ପେରୁନ୍ଦ୍ରାଇ ଏରିଆ। ସେପକୋଟରେ ଆମେ ରହୁଛୁ, କାମ କରୁଛୁ। ସେପକୋଟରୁ ପେରୁନ୍ଦ୍ରାଇ ଯାଉଛୁ ବୁଲିବାକୁ, କିଛି କୌଣସି କାମ କିଛି ନାହିଁ। ବାସ୍ ଟିକେ ବହୁତ ଗରମ ହେଉଥିଲା ବି ଟିକେ ବୁଲି ବାଲି ଥଣ୍ଡା ପବନ ଖାଇ ଗୋଟେ ଭିଡ଼ିଓ କରିଦେଇ ପଳାଇ ଆସିବା, ଏଇଆ ଆମର ଲକ୍ଷ୍ୟ ଆଉ। ତେବେ ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ଲାଇକ୍ କମେଣ୍ଟ ଏବଂ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ଦେଖିବାକୁ ମିଳିବ। କେଉଁ ଜାଗାରେ ଆମେ ରହୁଛୁ, କେମିତିଆ ଜାଗା, କ'ଣ ଦୋକାନ ବଜାର ସବୁକିଛି ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ, ଆମ ସହିତ ଲାଗି ହେଇ ରୁହନ୍ତୁ।